ଗୋଟିଏ ବଲ୍କୁ ଦୋକାନୀ 10% ଲାଭରେ 550 ଟଙ୍କାରେ ବିକିଲେ ବଲ୍ଟିର କିଣା ଦାମ କେତେ ଟଙ୍କା? ଏଠାରେ ଦୋକାନୀ ବଲ୍ଟିକୁ 10% ଲାଭରେ ବିକିଛି, ତେଣୁ ବଲ୍ର ବିକ୍ରୟ ମୂଲ୍ୟ ହେଲା 550 ଟଙ୍କା, ବା ଶତକଡ଼ାରେ କହିଲେ 110%। ତେବେ ଆସ କିଣା ଦାମ ବା 100% ଦାମ କେତେ ଆମେ ତାର ଉତ୍ତର ଖୋଜିପାରିବା। ଏଠାରେ 110% ସମାନ 550 ଟଙ୍କା। ତେବେ 100% ସମାନ କେତେ, ଏହାକୁ ଆମେ ବଜ୍ର ଗୁଣନ ପଦ୍ଧତିରେ ଉତ୍ତର ବାହାର କରିବା। 100 ଗୁଣନ 550 ଡିଭାଇଡେଡ୍ ବାଇ 110। ଏହାକୁ ଏବେ ସିମ୍ପ୍ଲିଫାଏ କରିବା। ଆମର ଉତ୍ତର ହେଲା 500 ଟଙ୍କା।